ଫୋକସ୍ ଅନ୍ ନେସନ୍, ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ। ଫୋକସ୍ ଅନ୍ ନେସନ୍, ଫୋକସ୍ ଅନ୍ ନେସନ୍ ନ୍ୟୁଜକୁ ସ୍ୱାଗତ କରୁଛି। ମୁଁ ସୁରଭି, ନଜର ପକାଇବା ଗଞ୍ଜାମ ଜିଲ୍ଲା ଖବର ଉପରେ। ଆମ୍ବୁଲାନ୍ସ ରୋଗୀଙ୍କ ଯାତାୟାତର ସୁବିଧା ପାଇଁ MKCG ମେଡିକାଲର ଦ୍ୱିତୀୟ ଗେଟ୍ଟିକୁ ତୁରନ୍ତ ଖୋଲିବା ଓ କାର୍ଯ୍ୟରେ ଅନୁପସ୍ଥିତ ରହି ରୋଗୀ ଚିକିତ୍ସାରେ ଅବହେଳା କରୁଥିବା ଡାକ୍ତର ଓ ତାଙ୍କୁ ଘଣ୍ଟ ଘୋଡ଼ାଇ ରଖିଥିବା ଡିନ୍ ଓ ସୁପରିଟେଣ୍ଡେଣ୍ଟଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ନେଇ ଗତକାଲି ନୂଆ ବସ୍ଷ୍ଟାଣ୍ଡ ନିକଟସ୍ଥ MKCG ମେଡିକାଲର ଦ୍ୱିତୀୟ ଗେଟ୍ଠାରେ 101ତମ ଘଣ୍ଟ ଯାତ୍ରା ତଥା ଗଣବିକ୍ଷୋଭ ଅନୁଷ୍ଠିତ ହୋଇଯାଇଛି। ଏହି ଗଣବିକ୍ଷୋଭରେ ମାନବ ଅଧିକାର ସୁରକ୍ଷା ମଞ୍ଚର ସଦସ୍ୟମାନେ ଘଣ୍ଟ ପିଟି ବିକ୍ଷୋଭ ପ୍ରଦର୍ଶନ କରିଥିବା ବେଳେ ଏଥିରେ ମାନବ ଅଧିକାର ସୁରକ୍ଷା ମଞ୍ଚ ପରିଚାଳକ ଆଡଭୋକେଟ୍ ଅବନୀ କୁମାର ଗୟା, ସହରତଳି ମିଳିତ କ୍ରିୟା ଅନୁଷ୍ଠାନ କମିଟି ସଭାପତି ଲକ୍ଷ୍ମୀ ନାରାୟଣ ରାଉତ, ରାମଚନ୍ଦ୍ର ସାହାଣି, ସଞ୍ଜୀବ କୁମାର ପଟ୍ଟନାୟକ, ସୁଶାନ୍ତ କୁମାର ଘୋଷ, କାଳୀ ଦାସ, ମାଗୁଣୀ ନାହକ, ପୂର୍ଣ୍ଣଚନ୍ଦ୍ର ମହାରଣା, ଶ୍ୟାମ ସୁନ୍ଦର ଖାଡାଙ୍ଗା ଓ ମହେଶ୍ୱର ବାଡତିଆ ପ୍ରମୁଖ ଉପସ୍ଥିତ ଥିଲେ। ବ୍ରହ୍ମପୁର ବ୍ୟୁରୋ ରିପୋର୍ଟ, ଫୋକସ୍ ଅନ୍ ନେସନ୍ ନ୍ୟୁଜ। Thanks for watching. Please subscribe our channel. Click on bell icon to get latest updates and don't forget to like, comment and share.